ଆମ ଗାଁ ନଥି ନାନୀ ଭାରି ଖଣ୍ଡିଆ ଆଉ ଯେଉଁ କଥା କହିବୁ ଜିରାରୁ ଜିରା କାଢ଼ିବ ନହେଲେ ଚୋପା ଛଡ଼ଉଥିବ ଆଉ ମୁଁ ତାକୁ କହିଲି ନଖି ନାନୀ ଆମେ ଗୋଟେ ଖବର ପଢ଼ିଲୁ ଦେଖୁନୁ କେମିତି ସେ ଖବର ପଢ଼ୁଛି। ନଖି ନାନୀର ମଞ୍ଜ କଥାକୁ ସ୍ୱାଗତ। ଏବେ ଜାଡ଼ରେ ସାରା ଓଡ଼ିଶା ଥରୁଛି। ଶୀତ ଦିନେ ପବନ ଭାରି ଅଡ଼ୁଆ ଲାଗେ। ହେଲେ ଆଜ୍ଞା ବିଜେପିକୁ କିନ୍ତୁ ପବନ ଭାରି ବଢ଼ିଆ ଲାଗୁଛି। କି ହୋ ଭଲ ଲାଗିବନି କେମିତି? ପବନରେ ପରା ପଦ୍ମ ଫୁଲର ବାସ୍ନା ଚାରିଆଡ଼େ ଚରିଯିବ। ଏଇ ଦେଖୁନାହାନ୍ତି ବିଜେପିର ନୂଆ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି କିଏ ନା ପବନ ମହାନ୍ତି। ନାଇଁ ଭୁଲ କହିଦେଲି, ସମୀର ମହାନ୍ତି। ସମୀର ବିଜେପିର ମଙ୍ଗୁଆଳ ହେଲା ପରେ ବିଚରା ଅପରାଜିତାଙ୍କ ମନ ଭାରି ଦୁଃଖ। ଭାବିଥିଲେ ଏଇ ମୌକାରେ ସଭାପତି ହୋଇଥିଲେ 2024 ବେଳକୁ ମୁଖ୍ୟମନ୍ତ୍ରୀ ଚେହେରା ପାଲଟି ଯାଇଥାନ୍ତେ। ହେଲେ ଅପରାଜିତାଙ୍କ ନାଡ଼ିକୁ ଠିକ୍ ପରଖିଛନ୍ତି ମୁକୁ ପ୍ରଧାନ। ବାଉଁଶ ଥିଲେ ତ ବାଜିବ ବଇସି। ସେଥିପାଇଁ ସେ କୁଆଡ଼େ ଅପରାଜିତାଙ୍କ ଚେର କାଟିଦେଲେ। ଆଉ ରହିଲେ ବିଶ୍ୱଭୂଷଣ ବାବୁଙ୍କ ପୁଅ ପୃଥ୍ୱୀରାଜ। ଇତିହାସରେ ସିନା ପୃଥ୍ୱୀରାଜ ହିରୋ ଥିଲେ, ହେଲେ ଆମ ଏଇ ପୃଥ୍ୱୀରାଜ ପୁରା ଜିରୋ। ଅନନ୍ତ ଜେନାଙ୍କଠୁ କର୍ପୋରେଟର ଭୋଟରେ ହାରିଥିଲେ। ଗଲା ଇଲେକ୍ସନରେ ବାହୁବଳୀ ବିଧାୟକ ଗଣେଶ ଜଗଦେବଙ୍କ ପଞ୍ଚରେ ଚିତ୍ପଟାଙ୍ଗ ହୋଇଗଲେ। ଆଶା ଥିଲା ମୁକୁ ଭାଇଙ୍କ ଦୟାରେ ଟିଟୋ ଭାଇ ମଙ୍ଗୁଆଳ ହେବେ। ହେଲେ ଆଜ୍ଞା ମୁକୁ ପ୍ରଧାନ ଖାଣ୍ଟି ପଲିଟିସିଆନ। ସମସାମୟିକ ନେତାଙ୍କୁ ଉପରକୁ ଉଠାଇ କାହିଁ କିଳାକୁ ହୁଇସେଲ ମାରି ଡାକିବେ କହୁନାହାନ୍ତି? ବସନ୍ତରେ ସିନା ପଦ୍ମଫୁଲ କଅଁଳି ଥିଲା, ହେଲେ ସମୀରରେ ପଦ୍ମଫୁଲ ଡଙ୍କ ଖିଲି ଖିଲି ହେଇ ଦୋହଲୁଛି ନା ମୋଡ଼ି ହେଇଯାଉଛି ତାକୁ ନଖି ନାନୀ ନଜର ରଖିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ କମେଣ୍ଟ ବକ୍ସରେ ଜଣାଇଦେବେ। ଏହିଭଳି ଆଉ କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଆଉ ଆମ ଫେସବୁକ୍ ପେଜକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। www.voiceofodisha.com